ମହିଳାଙ୍କ ପାଇଁ ପୁଣି କଳଙ୍କିତ ହେଲା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜଣେ ଗରିବ ନିରୀହ ଆଦିବାସୀ ଶିଶୁର ଆଙ୍ଗୁଠି ଅସ୍ତ୍ରୋପଚାର ପାଇଁ 40,000 ଟଙ୍କା ଲାଞ୍ଚ ମାଗିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମେଦିନପୁର ଅଞ୍ଚଳର ଗରିବ ଆଦିବାସୀ ସୌଦାମିନୀ ମୁଣ୍ଡାଙ୍କ 4 ବର୍ଷର ଝିଅର ଆଙ୍ଗୁଠିରେ ଅସ୍ତ୍ରୋପଚାର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡିଏମ୍ଏଫ୍ ପକ୍ଷରୁ ନିଯୁକ୍ତ ଅସ୍ଥିଶଲ୍ୟ ଡାକ୍ତର ଅନିଲ କୁମାର ପଣ୍ଡା ଶିଶୁର ଚିକିତ୍ସା କରିଥିଲେ, ହେଲେ ଅର୍ଥ ଲୋଭରେ ଡାକ୍ତର ସେଠାରେ ଅସ୍ତ୍ରୋପଚାର ନ କରି ଏକ ଘରୋଇ ମେଡିକାଲର ଦଲାଲ ସାଜିଥିଲେ ଓ ଶିଶୁଟିକୁ ସେଠାକୁ ଯିବାକୁ ପର୍ବତାଇଥିଲେ। ଏହାସହ ଅସ୍ତ୍ରୋପଚାର ପାଇଁ 40,000 ଟଙ୍କା ଦାବି ମଧ୍ୟ କରିଥିଲେ। ଡାକ୍ତରଙ୍କ ଏତେ ଟଙ୍କା ଦାବି ଖବର ଜାଣିବା ପରେ ସ୍ଥାନୀୟ ଲୋକେ ଏହାକୁ ନିନ୍ଦା କରିବା ସହ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡକ୍ଟର କହିଲେ ସାର୍ ଅପରେସନ୍ ହବ କିନ୍ତୁ ବାହାରେ ହବ, ପଇସା 40,000 ଟଙ୍କା ଲାଗିବ, ଆଜି କହିଲେ ଫ୍ରି କରିଦେବୁ ବୋଲିକି, କିନ୍ତୁ ଗଲାକାଲି କହିଲେ ଯେ 40,000 ଟଙ୍କା କ୍ୟାସ୍ ସାଙ୍ଗେ ସାଙ୍ଗେ ଦିଅ ବୋଲିକି। ସାଙ୍ଗେ ସାର୍ ଆମେ ଗରିବ ଦେଖିଲୁ କେଉଁଠି ପାଇବୁ, ଆପଣଙ୍କୁ ଭାବିଲେ ଆମକୁ ଆମଠୁ ମାନେ 40,000 ଟଙ୍କା ଥିବ ପଇସା, ସେତିକି ପଇସା ଯଦି ଥାଆନ୍ତା ତାହେଲେ ଆମେ ଆସିଥାନ୍ତୁ କେଇଠିକି ସାର୍, ଗଭର୍ଣ୍ଣମେଣ୍ଟରେ ଏହା କିଛି ହେବ ନାହିଁ ବୋଲି କହିଲେ ସାର୍। ଯଦି 40,000 ଟଙ୍କା ନଦେବ ହେଲେ ଗଭର୍ଣ୍ଣମେଣ୍ଟରେ ଏହା ହେଇପାରିବ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛି ସାର୍, ଯଦି ଗରିବ ଦୁଃଖୀ ଲୋକ ଲୋକ ଯଦି ବୁଝିପାରିବେ ନାହିଁ ଗଭର୍ଣ୍ଣମେଣ୍ଟ ତାହେଲେ ଅଛି କ'ଣ ପାଇଁ। ଡାକ୍ତରଙ୍କ ଲାଞ୍ଚଖୋର ମନୋବୃତ୍ତି ସମ୍ପର୍କରେ ଜାଣି ସ୍ଥାନୀୟ ଓକିଲ ସଂଘ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଘେରିଥିଲେ, ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରକାଶ ପାଇଥିଲା ଉତ୍ତେଜନା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭିଯୋଗକୁ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଆଜିର ଏହି ବିବାଦୀୟ ଡାକ୍ତର ମଧ୍ୟ ପୂର୍ବରୁ ଜଣେ ରୋଗୀଙ୍କ ଚିକିତ୍ସା ପାଇଁ ଟଙ୍କା ମାଗି ହଟହଟା ହୋଇଥିଲେ। ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକର ଏକ ଗରିବ ପରିବାର ଗରିବ ବାପାର ଛୁଆକୁ ଆଜି ଅସ୍ତ୍ରୋପଚାର କରିବା ପାଇଁ ଆଣୁଥିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଧିକର ଅସ୍ଥିଶଲ୍ୟ ବିଭାଗର ଡାକ୍ତର ଅନିଲ କୁମାର ପଣ୍ଡା ଏକ 4 ବର୍ଷର ଛୁଆର ଅପରେସନ୍ କରିବା ପାଇଁ 40,000 ଟଙ୍କା ମାଗିଥିବା ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏକ କ୍ଷୋଭ ଏବଂ ଅସନ୍ତୋଷର ବିଷୟ। ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଧିକାରୀଙ୍କ ନିକଟରେ ମୁଁ ନିବେଦନ କରୁଛି ଏବଂ ଦାବି କରୁଛି ଜିଲ୍ଲାବାସୀଙ୍କ ତରଫରୁ ସେହିଭଳିଆ ଏକ ଲାଞ୍ଚଖୁଆ ଅର୍ଥକର ଡାକ୍ତରଙ୍କୁ ତୁରନ୍ତ ଚାକିରିରୁ ଗିରଫ କରାଯାଉ ଏବଂ ବହିଷ୍କାର କରାଯାଉ। ଆମର ଯେଉଁ ଯେତିକି ଆମର ଅର୍ଥନୀତି ଡିପାର୍ଟମେଣ୍ଟ ଯେଉଁ ଆମ ସର୍ଜରୀ ହେଉନି ଆମ ଓଟିରେ, ଆମର କେତେ ଗୁଡ଼ିଏ ଜିନିଷ ଆମେ ଗଭର୍ଣ୍ଣମେଣ୍ଟରୁ ମଗେଇଛୁ, ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ଅଳ୍ପ ଦିନ ପଳେଇ ଆସିବ, ତାପରେ ଆମର ପୁରାପୁରି ଫଙ୍କସନ୍ କରାହେବ ଆଉ ଆମେ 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 ଚେଷ୍ଟା କରିବୁ ଶୀଘ୍ର ଅର୍ଥନୀତି ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଅପରେସନ୍, ଯେଉଁଟା ଆମେ ସବୁ ଏଠି କରିପାରିବୁ, ବାହାରକୁ ବାହାରେ ଲୋକ ହଇରାଣ ହେଇ କରିବେ ନାହିଁ। ଅଭିଯୋଗ ସାର୍ ଆମେ ଆମେ କଥା ହେଲୁ, ଆମର ଯେଉଁ ଆମର କନ୍ସର୍ଣ୍ଣ ଡାକ୍ତର କଥା ହେଲୁ, ସେ କହିଲେ ଯେହେତୁ ଆମର ଯେଉଁଟା ରିକ୍ୱାରମେଣ୍ଟ ଏଠି ନାହିଁ ବୋଲି ସେ ବାହାରୁ ପଠେଇଥିଲେ, ତା ପାଇଁ ସେ ତାକୁ ସେ ପାଇଁ ସେ ତା ଭୁଲ ଭୁଲ କହିଲେ, ଏଟା ଭୁଲ ବୋଲି କହିଲେ ଏବଂ ତାକୁ ଆମେ ଆମେ ଏଠି କରିବାକୁ ଚେଷ୍ଟା କରିବୁ। ଏଠାରେ କହି ରଖୁଛୁ କି ଜିଲ୍ଲାରେ ଡାକ୍ତର ଅଭାବ ରହିଛି, ଏହି ଅଭାବ ପୂରଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଲକ୍ଷାଧିକ ଟଙ୍କାରେ ଅସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯାଉଛି। ସରକାରୀ ଡାକ୍ତରଙ୍କ ଠାରୁ ଏମାନେ ଅଧିକ ପାଉଣା ମଧ୍ୟ ପାଉଛନ୍ତି, କିନ୍ତୁ ବାରମ୍ବାର ଏମାନଙ୍କ ନାମରେ ଆସୁଛି ନାନାଦି ଅଭିଯୋଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।